ଆନନ୍ଦପୁର ମହୋତ୍ସବ 2023। ଆନନ୍ଦପୁର ମହୋତ୍ସବ ଗୋଟିଏ ମହୋତ୍ସବ ନୁହେଁ, ଆନନ୍ଦପୁରର ଭାଇଚାରାର ପ୍ରତୀକ। ହଜାର ହଜାର ସଂଖ୍ୟାରେ ଦୋକାନ ଆସିଛନ୍ତି ଆନନ୍ଦପୁର ମହୋତ୍ସବରେ। ଶିକ୍ଷଣୀୟ କଥାବସ୍ତୁକୁ ନେଇ ପରମାନନ୍ଦ ସାଇନ୍ସ କଲେଜ ତରଫରୁ ଛାତ୍ରଛାତ୍ରୀମାନେ ଲୋକମାନଙ୍କୁ ଆୱାରନେସ୍ କରିଛନ୍ତି। ଆଜି ମହୋତ୍ସବର ପଞ୍ଚମ ଦିନ, ଦର୍ଶକମାନଙ୍କର ଖଚାଖଚ ଭିଡ଼, ଭଳି ଭଳି ରଙ୍ଗର ଜିନିଷ ସାଙ୍ଗକୁ ଓଡ଼ିଶା ବାହାରୁ ଆସିଥିବା ଦୋକାନୀମାନେ ଯେଉଁମାନେ ଦର୍ଶକମାନଙ୍କୁ ବେଶୀ ଆକର୍ଷଣ କରୁଛନ୍ତି। ଦର୍ଶକମାନଙ୍କର ଭିଡ଼କୁ ଦେଖି ସୁରକ୍ଷା ଦୃଷ୍ଟିକୋଣରୁ ଆନନ୍ଦପୁର ପୋଲିସ ପ୍ରଶାସନ ପକ୍ଷରୁ ଲୋକମାନଙ୍କର ସୁରକ୍ଷା ପାଇଁ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି। ମୋ ନାଁ ରାକେଶ କୁମାର ପଣ୍ଡା, ମୁଁ ପଦାନନ୍ଦ ହାଇ ସେକେଣ୍ଡାରୀ ସ୍କୁଲରେ ପଢ଼ୁଛି, ପ୍ଲସ୍ ଟୁ ଫାଷ୍ଟ ଇୟର୍। ଇଏ ହେଉଛି ଆମର ସ୍ମାର୍ଟ ଡଷ୍ଟବିନ୍। ସ୍ମାର୍ଟ ଡଷ୍ଟବିନ୍ କ'ଣ ନା, ଏହାର ସାମ୍ନାକୁ ଆସିଲେ ସେ ଆପେ ଆପେ ଓପନ୍ ହେବ, ପୁଣି ତା ସାମ୍ନାକୁ ପଳେଇଲେ ଅୟା ପକାଇକି ସେ ବନ୍ଦ ହେଇଯିବ, ସ୍ମାର୍ଟ ଡଷ୍ଟବିନ୍। ତା'ପରେ ଇଏ ହେଉଛି ଆମର ସ୍ମାର୍ଟ ସ୍ମାର୍ଟ ମାନେ କ'ଣ ନା, ଆପଣ ଧର ରାତିରେ ଘରେ ଶୋଇଥିବେ, ଆପଣ ଧର ରାତିରେ ଘରେ ଶୋଇଥିବେ, ଧର କେହି ଚୋର ଫୋର ବସି ଆସିଲେ ଘରେ, ଆପେ ଆପେ ପାଚି ଦେଖାକି ହାତ ମାରିଲେ ଆପେ ଆପେ ବଜା ମାରିବ, ପୁଣି ପଳେଇଲେ ଚୋର ପାଚି ପଳେଇ ଆସିବ। ତା'ପରେ ଆଉ କ'ଣ ଅଛି ନା, ଆପଣ ଧର ଦିନବେଳେ ଖରା ଲୁଗା ଶୁଖେଇଛନ୍ତି, ଛାତ ଉପରେ ଲୁଗା ଶୁଖେଇଛନ୍ତି, କେଉଁ କାମରେ ପଳେଇଛନ୍ତି ଶୋଇପାରୁଛନ୍ତି, ଛାତ ଉପରେ ବର୍ଷା ହେବ